ନମସ୍କାର। ରହସ୍ୟଭରା ଶ୍ରୀକ୍ଷେତ୍ରର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ଆଜି ମୁଁ ସ୍ୱାଗତ କରୁଛି। ଶିକୁଳିରେ ବନ୍ଧା ହନୁମାନ, ମାନେ ଏଇଟା ଶୁଣିଲେ ଆପଣମାନଙ୍କୁ ହସ ଲାଗିବ। ହନୁମାନ ତାଙ୍କୁ ପୁଣି ଶିକୁଳିରେ ବନ୍ଧାଗଲା। ଏଇସବୁ ରହସ୍ୟମୟ କଥା, ଆଚମ୍ବିତ କଥା, କାନ ଉଠିଲା ଦିନୁ ନ ଶୁଣିଥିବା କଥା କେବଳ ଆମ ଶ୍ରୀକ୍ଷେତ୍ରରେ ହିଁ ସମ୍ଭବ। ଶ୍ରୀକ୍ଷେତ୍ରରେ ହିଁ ଅତୀତରେ ହନୁମାନଙ୍କୁ ଶିକୁଳିରେ ବନ୍ଧା ଯାଇଥିଲା। ରାମାୟଣର କଥା ମନେ ଥିବ, ରାବଣ ଛଦ୍ମ ବେଶରେ ଆସି ସୀତାଙ୍କୁ ହରଣ କରି ନେଇଯାଇଛି। ତାର ପରବର୍ତ୍ତୀ ସମୟରେ ରାମଚନ୍ଦ୍ର ସୀତାଙ୍କୁ ଠାବ କରିବା ପାଇଁ ହନୁମାନଙ୍କୁ ଲଙ୍କାକୁ ପଠେଇଛନ୍ତି। ହନୁମାନ ଲଙ୍କାରେ ପହଞ୍ଚି, ଆରେ ସେ ହନୁମାନ ହେଲେ ପ୍ରକୃତ ତ ମାଙ୍କଡ଼, ମାଙ୍କଡ଼ର ସ୍ୱଭାବ ଯିବ କେମିତି? ଯେମିତି ଆମର କୁହାଯାଇଛି, ମଣିଷର ପ୍ରକୃତି ମଲେ ତୁଟଇ। ଆମମାନଙ୍କର ଯେଉଁ ପ୍ରକୃତି ମଲେ ସେଇଟା ଯିବ। ମଣିଷର ପ୍ରକୃତି ବଞ୍ଚିଥିବା ବେଳେ ଯେତେ ଚେଷ୍ଟା କଲେ ଯିବ ନାହିଁ। ଘୁଷୁରିକି ଯେତେ ପାଚିଲା କଦଳୀ ଦେଲେ ବି ସେ ପଙ୍କରେ ଲୁଟିବ। ସିଏ ତ ହନୁମାନ, ମାଙ୍କଡ଼ ବଂଶଜ। ସିଏ ଲଙ୍କାରେ ପହଞ୍ଚି ଯେତେବେଳେ ଏତେ ବଗିଚା ଫଗିଚା ଦେଖିଛନ୍ତି, ଏ ଡାଳକୁ ସେ ଡାଳ, ଏ ଡାଳ ଭାଙ୍ଗିଲାଣି, ସେ ଡାଳ ଇଏ କଲାଣି, ସେ ଫଳକୁ ଛିଣ୍ଡେଇଲାଣି, ସେ ତା ଦୁଆରେ ଡେଇଁଲାଣି। ରାବଣ ପାଖକୁ ଖବର ଆସିଛି ଯେ ଗୋଟେ ମାଙ୍କଡ଼ଟା ଆସିକି ଲଙ୍କାଟାକୁ ବର୍ତ୍ତମାନ ହୁଲସ୍ତୁଲ କରୁଛି। ରାବଣ ତାର ସୈନ୍ୟ ପଠେଇ ହନୁମାନଙ୍କୁ ଧରିକି ଆଣିକି ରାଜଦରବାରରେ ଛିଡ଼ା କରିଛନ୍ତି। ଏଇଟା ଆପଣ ଜାଣନ୍ତି। କହିଲେ ଏଇ ହନୁମାନଙ୍କୁ, ଏଇ ମାଙ୍କଡ଼କୁ ଗୋଟେ ପାନେ ଦେବାକୁ ପଡ଼ିବ। ସିଏ ଫେରେ ସ୍ୱର୍ଣ୍ଣପୁରୀ ଲଙ୍କାର ରାବଣ ରାଜା, ସିଏ କ'ଣ କେମିତି ତାକୁ ପାନେ ଦିଆହବ ନା ଲାଙ୍ଗୁଡ଼ରେ କନା ଗୁଡ଼େଇ ତେଲ ଢାଳି ନିଆଁ ଲଗେଇ ଦିଅ, ଡେଉଁଥିବ ଆଉ ଏଇ ଯେଉଁ ଏତେ ଫୁକୁ ଫୁକୁ ଡେଇଁକି ଡାଳ ଫାଳ ସବୁ ଭାଙ୍ଗିଛି, ବଳେ ଜାଣିବ ଆଉ ମୁଁ କିଏ। ଆଉ ହନୁମାନ ତ ବନ୍ଧା ହେଇଛି ବିଚରା, ତା ଲାଙ୍ଗୁଡ଼ରେ ଦୁନିଆ କନା ଗୁଡ଼ା ହେଲା, ଘିଅ ଢଳା ହେଲା, ନିଆଁ ଲଗେଇ ଦିଆଗଲା। ସିଏ ଲାଙ୍ଗୁଡ଼ ଜଳୁଛି, ସିଏ ଏ ଘରରୁ ସେ ଘର, ସେ ଚାଳରୁ ସେ ଚାଳ, ସେ କୋଠାରୁ ସେ ଘର, ଡେଇଁ ଡେଇଁ ସାରା ଲଙ୍କାରେ ନିଆଁ ଲଗେଇ ଦେଇଥିଲେ। ତଥାପି ସୁଦ୍ଧା ଲଙ୍କାର ନରପତି ରାବଣ ହନୁମାନଙ୍କୁ ସବୁଦିନ ପାଇଁ ଶିକୁଳିରେ ବାନ୍ଧି ରଖିପାରି ନଥିଲେ। କାରଣ ହନୁମାନ ହେଲେ ସବୁଠାରୁ ପ୍ରତାପୀ, ଶକ୍ତି ସମ୍ପନ୍ନ, ବଳଶାଳୀ ହନୁମାନ। ତାଙ୍କୁ ରାବଣ ଭଳିଆ ସମ୍ରାଟ ମଧ୍ୟ ଶିକୁଳିରେ ବାନ୍ଧିକି ରଖିପାରି ନଥିଲା। ଅଥଚ ଆମ ଶ୍ରୀକ୍ଷେତ୍ରରେ ହନୁମାନଙ୍କୁ ଅତୀତରେ ଶ୍ରୀ ଜଗନ୍ନାଥ ସୁନା ଶିକୁଳିରେ ବାନ୍ଧିକି ରଖିଦେଇଥିଲେ, ରଖିଦେଇଛନ୍ତି। ଆଜି ଯାଏଁ ମଧ୍ୟ ପୁରୀରେ ହନୁମାନ ଶିକୁଳିରେ ବନ୍ଧା ହେଇ ପଡ଼ିଛନ୍ତି। ସେଇ ଘଟଣା, ସେଇ କଥା, ଅତୀତର ସେଇ ସ୍ୱର୍ଣ୍ଣମୟ ଗାଥା କ'ଣ? ଯେତେବେଳେ ଲଙ୍କା ଜୟ କରି ରାମଚନ୍ଦ୍ର ଫେରି ଆସିଛନ୍ତି, ତ୍ରେତୟା ଯୁଗର କଥା, ସୀତା ମା ଫେରି ଆସିଛନ୍ତି। ହନୁମାନ ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି, ପ୍ରଭୁ ଏ ଯୁଗରେ ଆପଣଙ୍କ ପାଇଁ ଯାହା କରିବା କଥା ମୋ ଦ୍ୱାରା ସାମର୍ଥ୍ୟ ଅନୁସାରେ ମୁଁ କଲି। ଆପଣ ତ ଜାଣନ୍ତି ମୁଁ ଆପଣଙ୍କର ପରମ ସେବକ, ଆପଣଙ୍କ ବିନା ମୁହୂର୍ତ୍ତଟେ ମୁଁ ଜୀବନ ଜିଇଁ ପାରିବି ନାହିଁ। କିନ୍ତୁ ପ୍ରତି ଯୁଗରେ ତ ଆପଣ ବିଭିନ୍ନ ଅବତାର ଗ୍ରହଣ କରୁଛନ୍ତି। ଏହା ପର ଯୁଗରେ ଆପଣ କେଉଁ ଅବତାର ନେବେ ଆପଣ ଜାଣିଥିବେ, କିନ୍ତୁ ମୋର ଇଚ୍ଛା ପ୍ରତିଟି ଯୁଗରେ ମୁଁ ଯେମିତି ଆପଣଙ୍କର ସେବା କରୁଥିବି। ରାମଚନ୍ଦ୍ର କହିଲେ, ହନୁମାନ, ଏଥିପାଇଁ ତେମେ ଆଦୌ ଚିନ୍ତା କରନି। ତେମେ ମୋର କେବଳ ପରମ ଭକ୍ତ ନୁହଁ, ପରମ ସେବକ ନୁହଁ, ତେମେ ମୋର ପରମ ପ୍ରିୟ ସଖା। ମୁଁ ମଧ୍ୟ ତୁମକୁ ଅନ୍ତରର ସହିତ ଭଲ ପାଏ। ତେବେ ଏହାପରେ କଳିଯୁଗରେ ମୁଁ ଶ୍ରୀକ୍ଷେତ୍ର ପୁରୀର ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ ହୋଇ ଅଧିଷ୍ଠିତ ହେବି, ପୂଜା ପାଇବି କଳିରେ, ଏବଂ ସେତେବେଳେ ମଧ୍ୟ ତୁମର ଭୂମିକା ରହିବ, ତୁମେ ମଧ୍ୟ ମୋ ସହିତ ରହିବ। ନା ପ୍ରଭୁ କେମିତି? ନା ମୁଁ କଳିରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଦାରୁମୂର୍ତ୍ତିରେ ଜଗନ୍ନାଥ ହୋଇ ବସିଲେ ମଧ୍ୟ ମୋର ସେଇ ଶ୍ରୀକ୍ଷେତ୍ର ସହରଟିକୁ ସୁରକ୍ଷା ଦେବା ପାଇଁ ମୁଁ ତାର ବନ୍ଦୋବସ୍ତ କରିବି ଏବଂ ସେ ସୁରକ୍ଷାର ଦାୟିତ୍ୱ ମଧ୍ୟ ତୁମ ଉପରେ ରହିବ। ଦେଖାଯାଏ ଆମ ଶ୍ରୀକ୍ଷେତ୍ରକୁ ଚତୁର୍ଦିଗରୁ 8 ଜଣ ହନୁମାନ ଜଗିକି ରହିଛନ୍ତି। ସେଣିକି ସେ ବେଡ଼ି ହନୁମାନ ହୁଅନ୍ତୁ, କାନପତା ହନୁମାନ ହୁଅନ୍ତୁ, ଶିରୁଳି ମହାବୀର ହୁଅନ୍ତୁ, ସିଦ୍ଧ ମହାବୀର ହୁଅନ୍ତୁ, ଉଡ଼ନ୍ତା ମହାବୀର ହୁଅନ୍ତୁ, ଏଇଭଳି ବିଭିନ୍ନ ନାମରେ ମହାବୀର ମାନେ ହନୁମାନ ମାନେ ଅଛନ୍ତି। ଏବଂ ଏଠାରେ ହନୁମାନ କହିଲେ ପ୍ରତ୍ୟେକଙ୍କର ନାମକରଣ ହେଇଛି। ଏଇ ଯେମିତି କହିଲି କାନପତା ହନୁମାନ, ବେଡ଼ି ହନୁମାନ, ଉଡ଼ନ୍ତା ହନୁମାନ, ଶିରୁଳି ମହାବୀର, ସିଦ୍ଧ ମହାବୀର, ବିଭିନ୍ନ ନାମ, ଦରିଆ ମହାବୀର, ମଶାଣୀ ଚଣ୍ଡୀ ମହାବୀର। ତେଣୁ ପ୍ରତ୍ୟେକଙ୍କର ମଧ୍ୟ ନାମକରଣ କରାଯାଇଛି ପ୍ରତ୍ୟେକଙ୍କର ଭୂମିକାକୁ ନେଇ। ତେଣୁ ହନୁମାନ, କଳିଯୁଗରେ ମଧ୍ୟ ତୁମେ ମୋ ସହିତ ରହିବ। ଏବଂ ଆଉ ଗୋଟେ କଥା କହୁଛି, କଳିଯୁଗରେ ମୁଁ ଯଦିଓ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଦାରୁ ବିଗ୍ରହ ଭାବରେ ଶ୍ରୀ ଜଗନ୍ନାଥଙ୍କ ଭାବରେ ପୂଜା ପାଇବି, କିନ୍ତୁ କଳିରେ ତମର ପ୍ରାଧାନ୍ୟ ସବୁଠାରୁ ବେଶୀ ରହିବ। ପ୍ରତ୍ୟେକ ମଣିଷ ମୋ ଅପେକ୍ଷା ତମକୁ ବେଶୀ ଆଦର କରିବେ, ଅଭ୍ୟର୍ଥନା କରିବେ, ପୂଜା ଉପାସନା କରିବେ। ଯାହାର ଯାହା ଦୁଃଖ କଷ୍ଟ, ଜ୍ୱାଳା ଜଞ୍ଜାଳ, ବିପଦ ଆପଦ, ବାଧା ବିଘ୍ନ ସବୁଥିରେ ତୁମକୁ ସ୍ମରଣ କରାଯିବ ଏବଂ ତୁମକୁ ପ୍ରଥମେ ପୂଜା ଆରାଧନା କରାଯିବ। ଘରେ ଘରେ ହନୁମାନ ଚାଳିଶା ପାଠ ସମସ୍ତେ କରିବେ। କଳିରେ ହନୁମାନ ଚାଳିଶଟା ହେବ ମହାମନ୍ତ୍ର। ତେଣୁ ତମର ପ୍ରାଧାନ୍ୟ ଏ ତ୍ରେତ୍ୟାରେ ଯାହା ନାହିଁ, କଳିରେ ତାଠାରୁ ଶତଗୁଣ ଅଧିକା ହେବ ନା ପ୍ରଭୁ। ଏଇଟା ରାମଚନ୍ଦ୍ର ହନୁମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେଇ ଅନୁସାରେ କଳିରେ ଏବଂ ଆମ ଶ୍ରୀକ୍ଷେତ୍ରରେ ମୁଁ ଆଗରୁ କହିଛି 8 ଜଣ ମହାବୀର ବା ହନୁମାନ ବିଭିନ୍ନ ସ୍ଥାନରେ ଅବସ୍ଥାପିତ ହୋଇଛନ୍ତି। ବର୍ତ୍ତମାନ ଶିକୁଳିରେ ବନ୍ଧା ହେଲେ ହନୁମାନ। ଶିକୁଳିରେ ବନ୍ଧା ହନୁମାନ କ'ଣ ନା, ଆଜିକି 600, 700, 800 ବର୍ଷ ତଳେ ସମୁଦ୍ର ସବୁବେଳେ କୂଳ ଲଙ୍ଘି ସହର ଭିତରକୁ ପଶି ଆସୁଥିଲା। ସହର ଭିତରକୁ ଯେତେବେଳେ ସମୁଦ୍ର ପଶି ଆସେ, ଗରିବ ଗୁରୁବାରଙ୍କର ଘର, ଚାଳ ଘର, ଝୁମ୍ପୁଡ଼ି ଘର, ଏବେ ସିନା ସବୁଆଡ଼େ କୋଠାବାଡ଼ି ହେଲା, ସେତେବେଳେ ସବୁଆଡ଼େ ଚାଳ ଘର ଥିଲା, ମାଟି ଘର ଥିଲା, ଝୁମ୍ପୁଡ଼ି ଘର ଥିଲା। ମୁଁ 70 ବର୍ଷ ତଳେ ଯେଉଁ ପୁରୀ ସହରକୁ ଦେଖିଛି, ସେ ଚିତ୍ର ବର୍ଣ୍ଣନା କଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ପୁରୀ ସହରରେ ଏମିତି ଥିଲା। ମୁଁ ସିଂହଦ୍ୱାର ସାମ୍ନାରେ ଶଗଡ଼ ଲାଗିବା ଦେଖିଛି, ଶଗଡ଼ରୁ ଧାନ ବସ୍ତା ଓହ୍ଲା ହେବା ଦେଖିଛି, ମନ୍ଦିର ପାଖରେ ଷଣ୍ଢ ଗାଈ ବସି ପାକୁଳି କରିବା ଦେଖିଛି, ମନ୍ଦିରକୁ ଲାଗି ବିଭିନ୍ନ ଦୋକାନ, ଛୋଟ ଛୋଟ ଦୋକାନ ତା ଦେଖିଛି। ଲାଇଟ୍ର ପ୍ରଶ୍ନ ନାହିଁ, ଏଡ଼ିକି ଟିକି ଟିକି ଜିରୋ ପାୱାର ବଲ୍ବ ଭଳିଆ ଡୁମ୍ ଜଳୁଥିବ। ମନ୍ଦିର ଭିତରେ ତ କିଟିମିଟି ଅନ୍ଧାର, ଇଲେକ୍ଟ୍ରିକ୍ ଯାଇନଥିଲା। ସନ୍ଧ୍ୟା ହେଲେ ମୁହଁକୁ ମୁହଁ ଦୁଶିବନି। କେବଳ କେତୋଟି ଜାଗାରେ ବାଟ ଅଗଣା ଭିତରେ ନିଆଁ ହୁଳା ମାନେ ପୋତି ଦିଆ, ମାନେ ରଖି ଦିଆଯାଏ ଖୁଣ୍ଟରେ। ତା ନହେଲେ ସାଧାରଣ ରାତି ହେଇଗଲେ ମନ୍ଦିର ଭିତରେ ଯଦି ମାଟା ଛୁଆକୁ ଧରିକି ବି ଯାଉଛି, ସେ ଛୁଆ ମା ମୁହଁକୁ ବି ଚାହିଁଲେ ଚିହ୍ନି ପାରିବନି। ତା ଛଡ଼ା ଭିତରେ ଗରୁଡ଼ ସ୍ତମ୍ଭ ପାଖରେ, ସେ ଯେଉଁ ଭିତର କାଠ ପାଖରେ ସାମାନ୍ୟ ଦୀପ ଆଲୁଅରେ ଜଗନ୍ନାଥଙ୍କର ସେ ଯେଉଁ ମୁହଁ ଦୁଶେ, ସେ ଗୋଟେ ଭୌତିକ ଏବଂ ଏକ ରହସ୍ୟମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। ସେ ଦୃଶ୍ୟଟା ମୋର ଏବେ ବି ମଧ୍ୟ ଆଖିରେ ନାଚୁଛି। ଅନ୍ଧାର ଭିତରେ ଜଗନ୍ନାଥଙ୍କର ସେ ଯେଉଁ ମୁହଁ, କଳା ମୁହଁ ଦୀପ ଆଲୁଅରେ ଦୁଶୁଥିବ, ମାନେ ସେତେବେଳେ ଯେଉଁ ମାନେ ଗୋଟେ ଭିତରେ ଯେଉଁ କମ୍ପନ, ଗୋଟେ ଶିହରଣ, ସିଏ ଆଉ ଆଜିକାଲି ଯେଉଁ ହୋଟେଲ ଭଳିଆ ସବୁ ଲାଇଟ୍ ଫାଇଟ୍ ଦେଇ ସାରିଲେଣି, ଏସି ଲଗେଇ ସାରିଲେଣି, ଫ୍ୟାନ୍ ଲଗେଇ, ସେ ନାହିଁ, ସେ ନଷ୍ଟ ହେଇସାରିଛି, ଛାଡ଼ନ୍ତୁ। ତେଣୁ ଆମେ ଯେଉଁ ସମୟରେ କଥା କରୁଛେ, ବହୁ ସମୟରେ ସମୁଦ୍ର କୂଳ ଲଙ୍ଘିକି ସହର ଭିତରକୁ ପଶି ଆସୁଥିଲା, ଘର ଦ୍ୱାର ସବୁ ଭସେଇ ନେଉଥିଲା, ବୁଡ଼େଇ ଦଉଥିଲା, ଲୋକମାନେ ଦହଗଞ୍ଜ ହେଉଥିଲେ। କେବଳ ଏଇ ସମୁଦ୍ରଟା ଯେଉଁ ସହର ଭିତରକୁ ପଶି ଆସୁଥିଲା, ଆର ପ୍ରମାଣ ଜାଣିବା ପାଇଁ ଆପଣ ଏବେ ବି ଯଦି ପୁରୀ ଆସିବେ, ପୁରୀର ଯେଉଁଗୁଡ଼ା ପୁରୁଣା ସାହି, ବାଲି ସାହି, ମାର୍କଣ୍ଡ ସାହି, ଏଇ ଯେଉଁ ଦୋଳମଣ୍ଡପ ସାହି, ଏଇ ଯେଉଁ ହରଚଣ୍ଡୀ ସାହି ଯିବେ, ସମସ୍ତଙ୍କ ଘର ଆରମ୍ଭ ହେଇଛି ମିନିମମ୍ 6 ଫୁଟ 7 ଫୁଟ ଉଚ୍ଚରେ, ମାନେ ସମସ୍ତଙ୍କର ଉଚ୍ଚା ଉଚ୍ଚା ପିଣ୍ଡା ପାହାଚ। ସେ ପିଣ୍ଡା ପାହାଚରେ ସେ ପିଣ୍ଡାକୁ ଉଠିଲା ପରେ ଘର ଆରମ୍ଭ ହେଇଛି, କାରଣ ସମୁଦ୍ର ସହର ଭିତରକୁ ମାଡ଼ି ଆସୁଥିଲା, ଘର ଭିତରେ ପାଣି ପଶି ଯାଉଥିଲା। ତେଣୁ ସେତେବେଳେ ସମସ୍ତେ ତାପରେ ଯେତେବେଳେ ସିମେଣ୍ଟ ଘର କରିଛନ୍ତି, ସମସ୍ତେ ଉଚ୍ଚା ଉଚ୍ଚା ପିଣ୍ଡା କରିଛନ୍ତି। ଏହା ହିଁ ପ୍ରମାଣ କରେ ଗୋଟେ ସମୟ ଥିଲା ସମୁଦ୍ର ସହର ଭିତରକୁ ପଶି ଆସୁଥିଲା, ଘର ଦ୍ୱାର ଭସେଇ ନେଉଥିଲା। ଠିକ ସେତିକି ବେଳେ ସମୁଦ୍ର କୂଳ ପାଖରେ ଅଙ୍ଗିରା ମୁନିଙ୍କର ଗୋଟେ ଆଶ୍ରମ ଥିଲା। ମୁନିଙ୍କ ନାଁ ହେଲା ଅଙ୍ଗିରାସ ମୁନି। ଅଙ୍ଗିରା ମୁନିଙ୍କର ଗୋଟେ ଆଶ୍ରମ ଥିଲା। ସମୁଦ୍ର ଯେତେବେଳେ ସହର ଭିତରକୁ ପଶି ଆସେ, ଅଙ୍ଗିରା ମୁନିଙ୍କ ଆଶ୍ରମ ଭିତରେ ବି ପାଣି ପଶିଯାଏ। ଧର ମୁନି କେତେବେଳେ ଧ୍ୟାନ କରୁଛନ୍ତି, ତପସ୍ୟା କରୁଛନ୍ତି, ପୂଜା କରୁଛନ୍ତି, ସେତେବେଳେ ଯେତେବେଳେ ସମୁଦ୍ର ପାଣି ପଶି ଆସେ, ଆଶ୍ରମ ଭିତରେ ବି ପାଣି ପଶିଯାଏ। ଇଏ ଧ୍ୟାନ କରୁଥିଲେ ଧ୍ୟାନ ଭଙ୍ଗ ହେଇଯାଏ, ତପସ୍ୟା କରୁଥିଲେ ତପଭଙ୍ଗ ହେଇଯାଏ, ଯଦି ଯଜ୍ଞ କରୁଛନ୍ତି ପାଣି ପଶିଗଲେ ଯଜ୍ଞ କୁଣ୍ଡରୁ ନିଆଁ ଲିଭିଯାଏ। ତେଣୁ ଅଙ୍ଗିରା ଋଷି ମଧ୍ୟ ମୁନି ବହୁତ ହଇରାଣ ହେଲେ। ସେ ଦେଖିଲେ ଏ ସମୁଦ୍ର ମୋତେ ସ୍ଥିର କରି କିଛି କାମ କରିଦେଉନି। ସେ ଯାଇଛନ୍ତି ଅଙ୍ଗିରା ମୁନି, ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ମୁଁ ଆଜି ଯେଉଁଟା କହିବାକୁ ଆସିଛି, କହିବାକୁ ଲାଜ ମାଡ଼ୁଛି, କିନ୍ତୁ କହିବାକୁ ବାଧ୍ୟ ହେଉଛି। ମୁଁ ଜାଣିଛି ସମୁଦ୍ର ହେଲେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ବାପଘର ବା ବାପ, ଆପଣଙ୍କର ଶ୍ୱଶୁର। ଶ୍ୱଶୁର ବିରୁଦ୍ଧରେ ଗୋଟେ ଜୋଇକି ଅଭିଯୋଗ କରିବାର ଧୃଷ୍ଟତା ମୋର ନାହିଁ। ମୁଁ ଅଭିଯୋଗ କରୁନି, କେବଳ ନିବେଦନ କରୁଛି ଯେ ଆପଣଙ୍କ ଶ୍ୱଶୁରଙ୍କୁ ଟିକେ କୁହନ୍ତୁ, ସେ ଯେତେବେଳେ ବୋଲି ସେତେବେଳେ କୂଳ ଲଙ୍ଘିକି ସହର ଭିତରକୁ ପଶି ନ ଆସନ୍ତୁ। ଗରିବ ଗୁରୁବା ଲୋକମାନେ ହଇରାଣ ହେଉଛନ୍ତି, ଆଉ ମୁଁ ତ ସହଜେ ମୁନି ଋଷି ଲୋକ, ମୁଁ ବି ବହୁତ ହଇରାଣ ହେଉଛି। ତାଙ୍କୁ ଟିକେ କୁହନ୍ତୁ ସେ ଦୟାକରି ଗୋଟେ ସୀମା ଭିତରେ ରୁହନ୍ତୁ, ସହର ଭିତରକୁ ଆସନ୍ତୁନି, ବହୁତ ଲୋକ ହଇରାଣ ହେଉଛନ୍ତି। ଇଏ ସେଥିରୁ ଜଗନ୍ନାଥ କହିଲେ, କିଛି ମୁନି ମହାଶୟ ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ତାର ବ୍ୟବସ୍ଥା କରୁଛି। ସାଙ୍ଗେ ସାଙ୍ଗେ ଜଗନ୍ନାଥ ଡକେଇ ପଠେଇଲେ ହନୁମାନଙ୍କୁ। ହନୁମାନ ଆସି ହାତ ଯୋଡ଼ି କହିଲେ, ପ୍ରଭୁ ହଠାତ୍ କାହିଁ ମୋତେ ସ୍ମରଣ କଲେ? ନା ମୁଁ ତେତେରେ କହିଥିଲି ଶ୍ରୀକ୍ଷେତ୍ରକୁ ଜଗି ରଖିବାର ଦାୟିତ୍ୱ ମଧ୍ୟ ମୁଁ ଆପଣଙ୍କୁ ଦେବି, ଆଜି ସେ ସମୟ ଆସିଯାଇଛି। ନା କ'ଣ କୁହନ୍ତୁ? ନା ତୁମେ ଏଥରକ ସମୁଦ୍ର କୂଳ ପାଖରେ ସବୁବେଳେ ଜଗିକି ରହିବ। ଯେତେବେଳେ ସମୁଦ୍ର, ଯଦିଓ ସେ ମୋ ଶ୍ୱଶୁର କୂଳ ଲଙ୍ଘିବାକୁ ଚେଷ୍ଟା କରୁଥିବେ, ମାନେ କୂଳକୁ ଆସି ସହର ଭିତରୁ ମାଡ଼ି ଆସି କରୁଥିବେ, ତାଙ୍କୁ ଚେତେଇ ଦେଉଥିବ ଯେ ମହାଶୟ ଆପଣଙ୍କର ଜୋଇଁ କହିଛନ୍ତି ଦୟାକରି ସହର ଭିତରକୁ ଆସନ୍ତୁନି, ତାଙ୍କର ପ୍ରଜାମାନେ ହଇରାଣ ହେଉଛନ୍ତି। ସେ ଆଟଲିଷ୍ଟ ମୋ ନାଁ ଶୁଣିଲେ, ମାନେ ଜୋଇଁ ରିକ୍ୱେଷ୍ଟ କରିଛି ବୋଲି ଶ୍ୱଶୁର ଟିକେ ଥମିକି ରହିଯିବେ। ଆଉ ସେ କାମଟା ତମର, ତେମେ 24 ଘଣ୍ଟା ଜଗିକି ରହିଥିବ। ଏଇ ଯେଉଁ ମୁଁ କହିଛି ଶିକୁଳିରେ ବନ୍ଧା ହେଲେ ହନୁମାନ, ପୁରୀରେ ତାଙ୍କୁ କୁହାଯାଏ ବେଡ଼ି ହନୁମାନ, ମାନେ ଯେହେତୁ ତାଙ୍କ ଗୋଡ଼ରେ ବେଡ଼ି ବନ୍ଧା ହେଇଛି, ଶିକୁଳିର ବେଡ଼ି। କେହି କେହି ମଧ୍ୟ ତାଙ୍କୁ କୁହାଯାଏ, ତାଙ୍କର ଅନ୍ୟ ନାମ ହେଲା ଦରିଆ ମହାବୀର। ଦରିଆ ମହାବୀର ମାନେ ଦରିଆ ହେଲା ସମୁଦ୍ର। ଯେହେତୁ ସମୁଦ୍ର କୂଳରେ ଜଗନ୍ନାଥ ତାଙ୍କୁ ଜଗେଇ ଦେଇଥିଲେ, ଯୋଉ ସ୍ଥାନରେ ଦରିଆ ପାଖରେ ଛିଡ଼ା ହେଇଥିଲେ, ତାଙ୍କ ନାଁ ଦରିଆ ମହାବୀର ମଧ୍ୟ କୁହାଯାଏ। ଏବଂ ସେଇ ଦିନଠୁ ହନୁମାନ ସେଇ ସମୁଦ୍ର କୂଳ ପାଖେ ଜଗିକି ରହିଲେ। ସମୁଦ୍ର କୂଳ ପାଖେ ଜଗିକି ରହିଲା ପରେ ହେଲା କ'ଣ, ସମୁଦ୍ର ଆଉ କୂଳ ଲଙ୍ଘିକି ଆସିପାରିଲେନି। ଜୋଇଁ ଯେତେବେଳେ କହିଛି, ଝିଅଟାକୁ ଯେତେବେଳେ ମୁଁ ଦେଇଛି, ଝିଅ ଯେତେବେଳେ ଶାଶୁଘରେ ଅଛି ଏବଂ ଜୋଇଁ ପୁଅ ନିଜେ କହୁଛି ଶ୍ୱଶୁରଙ୍କୁ ଯେ ଟିକେ ତମେ ସହର ଭିତରକୁ ପଶିବନି, ସେତେବେଳେ କ'ଣ ଶ୍ୱଶୁର ଆଉ ସାହସ କରିବ? କରିବନି। ତେଣୁ ସିଏ ଟିକେ ସୀମା ଭିତରେ ରହିଲେ, ଆଉ ସହର ଭିତରକୁ ଆସିଲେନି। କିନ୍ତୁ ଏ ତ ହେଲେ ହନୁମାନ। ଏମିତି ଦେଖିଲେ ମାଙ୍କଡ଼, ଗୋଟେ ମାଙ୍କଡ଼କୁ ଗୋଟେ ଜାଗାରେ ସ୍ଥିର ହେଇକି 10 ମିନିଟ୍ ବସିଥିବାର କେହି ଦେଖିବନି, ସେ ସବୁବେଳେ ଖୁଜୁ ଖୁଜୁ ହଉଥିବ। ସେଇଟା ମାଙ୍କଡ଼ର ଗୁଣଧର୍ମ। ତେଣୁ ହନୁମାନ କ'ଣ କରନ୍ତି ନା, ସବୁବେଳେ ଛିଡ଼ା ହେଇକି କେତେ ଜଗିବ? ଆମକୁ କିଏ କହିଥିଲେ ଆମେ ବି ଜଗିଥାନ୍ତି କି? ଗୋଡ଼ କ'ଣ ହଉଥିବ, କି ଆଉ କ'ଣ ପରିଶ୍ରମ ମାଡ଼ୁଥିବ, କି ଆଉ କ'ଣ ଟିକେ ଇଚ୍ଛା ହଉଥିବ ଯାଇକି ଟିକେ କ'ଣ ଟିକେ ଖାଇଦେଇକି ଚାଲି ଆସିବି, ଖୁଜୁ ଖୁଜୁ ତ। ଥରେ ଥରେ ସେ କ'ଣ କରନ୍ତି, ନ ଜଗିକି ବୋର ହେଲା ପରେ କୁଆଡ଼େ ଟିକେ ପଳାନ୍ତି। ଏବଂ ଯେମିତି ପୋଲିସ ଯେତେ ଦିନ ଯାଏ ରାତିରେ ପେଟ୍ରୋଲିଂ କରୁଥିବ, ଚୋରଙ୍କର ଉପଦ୍ରବ କମ୍ ଥିବ, କାରଣ ପୋଲିସ ତ ରାତିରେ ଜଗୁଛି, ସବୁବେଳେ ଗାଡ଼ିରେ ପେଟ୍ରୋଲିଂ କରୁଛି। ଆଉ ଯଦି ପୋଲିସ କୋଉଦିନ ରାତିରେ ପେଟ୍ରୋଲିଂ କଲାନି, ଶୋଇଗଲା, ପୋଲିସ ଶୋଇଲା ମାନେ ଚୋରର ଉପଦ୍ରବ ଆରମ୍ଭ ହେଲା। ଅବିକଳ ସେୟା ହେଲା ସେ କ୍ଷେତ୍ରରେ। ହନୁମାନ ଯଦି କିଛି ମୁହୂର୍ତ୍ତ ପାଇଁ, କିଛି ସମୟ ପାଇଁ ତାଙ୍କ ସ୍ଥାନରୁ ଟିକେ ଖୁଜୁବୁଜୁ ହେଇକି କୁଆଡ଼େ ବାହାରକୁ ପଳାନ୍ତି, ସମୁଦ୍ର ସେ ଶ୍ୱଶୁର ହୁଅନ୍ତୁ ଯାହା ହୁଅନ୍ତୁ, ତାଙ୍କର ବି ପ୍ରକୃତି ଅଛି, ସେ ଟିକେ ଘୁ ଘୁ ହେଇକି ତାଙ୍କର ଭିତରେ ଗୋଟେ ଅହଙ୍କାର ଅଛି, ମୁଁ ସମୁଦ୍ର, ଗର୍ଜନ କରି ଫେର ସହର ଭିତରକୁ ପଶି ଆସନ୍ତି। ଆଉ ସହର ଭିତରକୁ ପଶି ଆସିଲା ବେଳକୁ ପୁଣି ସେଇ ଯୋଉ ଅବସ୍ଥାକୁ ସେଇ ଅବସ୍ଥା। ଏବଂ କେତେବେଳେ କେତେବେଳେ ହନୁମାନ, ସେ ତ ପ୍ରଭୁ ପ୍ରିୟ, ତାଙ୍କର ବି ଇଚ୍ଛା ହୁଏ ମୁଁ ଟିକେ ଯାଇ ଠାକୁରଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି। ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାଲି ଆସନ୍ତି, ଜଗନ୍ନାଥଙ୍କ ହାତ ଯୋଡ଼ି କେତେବେଳେ ଘଣ୍ଟେ 2 ଘଣ୍ଟା ବସିଯାଆନ୍ତି। ଜଗନ୍ନାଥ ଆଉ କିଛି କହିପାରନ୍ତିନି ଯେ ତୁମେ ତ ତମକୁ ଜଗା ହେଇଥିଲା ସେଠି, ତମେ ଏଠି କାହିଁ ଆସ? କାରଣ ସେ ନିଜେ ଦେଖୁଛନ୍ତି ସିଏ ପ୍ରଭୁ ଭକ୍ତିରେ ନିଜେ ଆସିକି ତାଙ୍କ ପାଖରେ ଆଣ୍ଠୁ ମାଡ଼ି ହାତ ଯୋଡ଼ି ବସିଛନ୍ତି। ଯୋଉ ଲୋକଟା ହାତ ଯୋଡ଼ି ପ୍ରଭୁ ପାଦ ତଳେ ବସିଛି, ତାକୁ କ'ଣ କିଛି କହିହେବ? ଜଗନ୍ନାଥ ମୁହଁ ଖୋଲି କିଛି କହିପାରନ୍ତି ନାହିଁ। ତେଣୁ ହନୁମାନ ଯେତେବେଳେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଚାଲି ଆସନ୍ତି, ଠିକ ସେତିକିବେଳେ ମୌକା ମାରିକି ସମୁଦ୍ର ପୁଣି ପାଣି ଭିତରକୁ, ମାନେ ସହର ଭିତରକୁ ପଶି ଆସନ୍ତି। ଆଉ କ'ଣ, କୂଳ ଲଙ୍ଘିକି। ଆଉ ସେଠି ଆଉ ଜୋଇଁ ଫୋଇଁ କିଛି ସେ ମାନନ୍ତିନି, କାରଣ ତାଙ୍କର ବି ପ୍ରକୃତି ହେଲା କୂଳ ଲଙ୍ଘିବା। ତେଣୁ ଅଙ୍ଗିରା ଋଷିଙ୍କର ଦୁର୍ଦ୍ଦଶା ଯାହା ପୂର୍ବରୁ ଥିଲା, ଯଥା ପୂର୍ବಂ ତଥା ପରମ, ସେଥିରୁ ସେ ମୁକ୍ତି ପାଇଲେନି। ଯେତେବେଳେ ହନୁମାନ ଟିକେ ତାଙ୍କ ସ୍ଥାନ ଛାଡ଼ି ଚାଲିଗଲା କି ମନ୍ଦିରକୁ ପଳେଇଲା, ସମୁଦ୍ର ମାଡ଼ି ଆସିଲା, ଅଙ୍ଗିରା ଋଷି ପୁଣି ଯାଇ କହିଲେ, ପ୍ରଭୁ ଆର ସ୍ଥାୟୀ ନିରାକରଣ ନ କଲେ ଇଏ ଶ୍ରୀକ୍ଷେତ୍ରବାସୀମାନେ ଶାନ୍ତିରେ ରହିବେନି, କି ମୁଁ ମଧ୍ୟ ଶାନ୍ତିରେ ଟିକେ ଧ୍ୟାନ ତପସ୍ୟା କରିପାରିବିନି। ନାଇଁ କ'ଣ ହେଲା ନା, ଆପଣ ପ୍ରଭୁ ଜାଣନ୍ତି ଅନ୍ତର୍ଯାମୀ, ମୁଁ କ'ଣ କହିବି? ହନୁମାନ ସ୍ଥିର ହେଇକି ଗୋଟେ ଜାଗାରେ ରହୁନି, କେତେବେଳେ ଖସିକି ପଳଉଛି, କେତେବେଳେ ମୁଁ ପଚାରିଲା ବେଳକୁ ସେ କହୁଛି ମୁଁ ଯାଇଥିଲି ଜଗନ୍ନାଥଙ୍କୁ ଦର୍ଶନ କରି, ମିଛରେ କହିଦଉଛି। ତେଣୁ ସେତିକିବେଳେ ସମୁଦ୍ର ଚାଲି ଆସୁଛି, ସମୁଦ୍ର ବି କଥା ମାନୁନି। ଜଗନ୍ନାଥ କହିଲେ ନା, ଆର ଗୋଟେ ସ୍ଥାୟୀ ନିରାକରଣ ବ୍ୟବସ୍ଥା କରିବାକୁ ହବ। ଜଗନ୍ନାଥ ଅଙ୍ଗିରା ମୁନିକି ଗୋଟେ ସୁନାର ଶିକୁଳି ଦେଇଛନ୍ତି। ଆମେ ଯେମିତି କୁକୁର ବେକରେ ଶିକୁଳି ଲୁହାର ବାନ୍ଧୁଛୁ, କୁକୁର, ଗାଈ, ମୋଟ ଯେମିତି ସବୁ ପଶୁମାନଙ୍କ ଦେହରେ ବାନ୍ଧୁଛୁ, ଗୋଟେ ସୁନାର ଶିକୁଳି ଦେଇଛନ୍ତି। ଅଙ୍ଗିରା ମୁନିକି କହିଛନ୍ତି ଆପଣ ନେଇକି ହନୁମାନର ଗୋଡ଼ରେ ଏଇଟା ବାନ୍ଧିକି ଗୋଟେ ଖୁଣ୍ଟରେ ବାନ୍ଧି ଦିଅନ୍ତୁ, ଯେମିତି ସିଏ ଆଉ ହଲଚଲ ହେଇପାରିବନି କି ଖୁଣ୍ଟିକି ଛିଡ଼େଇକି ମୋ ପାଖକୁ ଆସିପାରିବନି, ସେ ସବୁଦିନ ପାଇଁ ସେଇଠି ରହିବ। ଅଙ୍ଗିରା ଋଷି ଜଗନ୍ନାଥଙ୍କଠାରୁ ସୁନାର ଶିକୁଳି ନେଇ ହନୁମାନଙ୍କ ଗୋଡ଼ରେ ବାନ୍ଧି ଗୋଟେ ଖୁଣ୍ଟିରେ ବାନ୍ଧି ଦେଇଛନ୍ତି। ହନୁମାନଙ୍କ ଗୋଡ଼ରେ ବେଡ଼ି ବନ୍ଧା ହେଇଗଲା। ଆପଣ ଏଇଟାକୁ ଗପ ବୋଲି ଭାବନ୍ତୁନି, ଏସବୁ ଗପ ଦ୍ୱାରା ଏଗୁଡ଼ା ତିଆରି ହେଇନି। ଆମେ ଏନେ ଈଶ୍ୱରଙ୍କୁ ଦେଖିପାରୁନେ, ଜଗନ୍ନାଥ ସାଙ୍ଗରେ କଥାବାର୍ତ୍ତା କରିପାରୁନେ, କି ସବୁ ଜିନିଷ ତନ୍ତ୍ର ମନ୍ତ୍ର ଋଷିମୁନିଙ୍କ କଥାକୁ ଅବିଶ୍ୱାସ କରୁଛେ, ସେତେବେଳେ ଏଗୁଡ଼ା ସାଧାରଣ ଘଟଣା ଥିଲା। ସେତେବେଳେ ମଣିଷ ଭଲ ଥିଲା, ଶୁଦ୍ଧ ଥିଲା, ପବିତ୍ର ଥିଲା, ପ୍ରକୃତି ପବିତ୍ର ଥିଲା, ଶୁଦ୍ଧ ଥିଲା, ଏ ସଂସାର ମଧ୍ୟ ଆଧ୍ୟାତ୍ମିକତାରେ ଉବୁଟୁବୁ ହଉଥିଲା, ସବୁ କିଛି ହଉଥିଲା। ଏ ଘଟଣା ଅଙ୍ଗିରା ମୁନି ନେଇକି ସେ ସୁନାର ଶିକୁଳିଟା ହନୁମାନଙ୍କ ଗୋଡରେ ବାନ୍ଧିକି ଖୁଣ୍ଟରେ ବାନ୍ଧି ଦେଇଛନ୍ତି। ତା ପରଠାରୁ ହନୁମାନ ଆଉ ଖୁଜୁବୁଜୁ ହେଇପାରିନାହାନ୍ତି, ନାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିପାରୁଛନ୍ତି, ନାଇଁ ସେ ସ୍ଥାନ ଛାଡ଼ିବାକୁ ଯାଇପାରିନାହାନ୍ତି। ଆଉ ହନୁମାନ ଯେତେବେଳେ ପୁରା ରହିଛନ୍ତି, ପୁଣି ପୁଲିସକି ଦେଖି ଚୋର ରହିଲା ଭଳିଆ ହନୁମାନଙ୍କୁ ଦେଖିକି ସମୁଦ୍ର ମଧ୍ୟ ତା ସୀମା ଭିତରେ ରହିଛି। କେତେ ଦିନ ଏମିତି ରହିବେ? ହନୁମାନ କହିଲେ, ଭାବିଲେ ମୋର ଏତେ ଶକ୍ତି ଅଛି, ସେ ମୋତେ ଗୋଟେ ଚେନରେ ବାନ୍ଧିକି, ଏଇଟା ମୋର ବ୍ୟକ୍ତିତ୍ୱ ପ୍ରତି ଗୋଟେ ଘୋର ଅପମାନ, ମୋତେ ଗୋଟେ ବାନ୍ଧିକି ଖୁଣ୍ଟରେ ବାନ୍ଧିକି ଗୋଟେ ଶିକୁଳି ବାନ୍ଧି ବେଡ଼ି ବାନ୍ଧିକି ରଖିଦେଲେ। ହନୁମାନଙ୍କ ଶକ୍ତି ଆଗରେ ଯିଏ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକିକି ନେଇ ଆସି ପାରିଥିଲା, ତାକୁ ଏଇ ସାମାନ୍ୟ ଶିକୁଳି, ସେ ସୁନାର ହଉ କି ଯୋଉଥିରେ ହଉ, ରଖିପାରିବ କି? ସେ ଛିଡେଇ ଦେବାକୁ ଦିନେ ବସିଛି, ବାସ୍ ଛିଡେଇକି ପଳେଇବି, ତାଙ୍କୁ ଅପମାନ ଲାଗିଛି। ସେ ଶିକୁଳିଟା ଯେତେବେଳେ ଛିଡେଇବାକୁ ବସନ୍ତି ହନୁମାନ, ଦେଖିଲେ ଶିକୁଳିର ଯୋଉ ପ୍ରତିଟି କଡ଼ା, ଗୋଲ ଗୋଲ କଡ଼ା, କଡ଼ା ଭିତରେ କଡ଼ା, କଡ଼ା ଭିତରେ ଗୋଟେ ଶିକୁଳି ହୁଏ, ସେ ପ୍ରତି କଡ଼ାରେ ଶ୍ରୀରାମ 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 ଲେଖା ହେଇଛି। ଯେତେବେଳେ ଶିକୁଳିଟାକୁ ସେ ଛିଡେଇବାକୁ ବସନ୍ତି ଏବଂ ଦେଖିଦେଲେ ଶ୍ରୀରାମ ଲେଖା ହେଇଛି, ଶ୍ରୀରାମ ହେଲେ ହନୁମାନଙ୍କର ଆରାଧ୍ୟ ପ୍ରଭୁ, ଶ୍ରୀରାମଙ୍କ ପାଖରେ ଶ୍ରୀ ହନୁମାନ ସମର୍ପିତ। ଯଦି ସମର୍ପଣର ଭାବ କାହାଠୁ ଶିଖିବାର ଅଛି, ତାହେଲେ ହନୁମାନଙ୍କ ଠାରୁ ମଣିଷ ଶିଖିବ। ଛାତି ଚିରି ଦେଇଥିଲେ, ଯାହା ଭିତରେ କେବଳ ଶ୍ରୀରାମ ଆଉ ସୀତା ଥିଲେ। ଯେତେବେଳେ ଶ୍ରୀରାମ ଶ୍ରୀରାମ ଦେଖିଛନ୍ତି, ହନୁମାନ ଆଉ ସେ ଶିକୁଳିକି ଛିଡେଇ ପାରିନାହାନ୍ତି ଏବଂ ସବୁଦିନ ପାଇଁ ସେଇ ଶିକୁଳିରେ ବନ୍ଧା ହେଇକି ହନୁମାନ ରହିଯାଇଛନ୍ତି। ଇଏ ହେଲା ଶିକୁଳିରେ ବନ୍ଧା ହନୁମାନ, ଶିକୁଳିରେ ବନ୍ଧା ହନୁମାନଙ୍କର ଇତିହାସର ଘଟଣା। ଆଜି ମଧ୍ୟ ତାଙ୍କୁ ବେଡ଼ି ହନୁମାନ କୁହନ୍ତୁ କି ଦରିଆ ମହାବୀର କୁହନ୍ତୁ, ଏକା କଥା। କର ମନ୍ଦିର ଚକ୍ରତୀର୍ଥ ରୋଡରେ ଅଛି। ଆପଣମାନେ ଯେଉଁମାନେ ପୁରୀର ବାହାର ଲୋକ, ଯଦି କେବେ ପୁରୀ ଆସୁଛନ୍ତି, ଖାଲି ଯାଇ ଜଗନ୍ନାଥଙ୍କୁ 8 ଘଣ୍ଟା ଏଇ ଯେଉଁ ସରକାର, ଅଗାଣ୍ଡିଆ ସରକାରକୁ ପାଳଚୁଣ୍ଟା ମନ୍ତ୍ରୀ ମାନେ ଗୋଟେ ଭଲ ଦର୍ଶନର ବ୍ୟବସ୍ଥା ଆଜି ଯାଏଁ କରିପାରୁନାହାନ୍ତି। ଲୋକମାନେ ଘଣ୍ଟା ଘଣ୍ଟା ଧରି ଖରା ତରାରେ ବାହାରେ ଛିଡ଼ା ହେଉଛନ୍ତି ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବୁଢ଼ାବୁଢ଼ୀ ମାନେ ତ ଆଉ ଯାଇପାରୁନାହାନ୍ତି। ଏଇ କାର୍ତ୍ତିକ ମାସର ମୋର ନିଜ ଆଖି ଦେଖା କଥା କହୁଛି, ଜଣେ ବୃଦ୍ଧ ଲୋକ 8 ଘଣ୍ଟା ଛିଡ଼ା ହେଲେ। ଏଇ କାର୍ତ୍ତିକ ମାସରେ କେବଳ ଗୋଟିଏ ଦ୍ୱାର ଖୋଲା ହେଇଛି ଯିବା ପାଇଁ, ସିଂହ ଦ୍ୱାର, ଆଉ 3ଟା ଦ୍ୱାର ଖାଲି ବାହାରିବେ। ଆରେ ଗୋଟିଏ ଦ୍ୱାର ଭିତରେ ଏତେ ଲକ୍ଷ ଲକ୍ଷ ଲୋକ କେମିତି ଯିବେ ଘଣ୍ଟା ଘଣ୍ଟା, ଛାଡ଼ନ୍ତୁ। ତେଣୁ ମୋର କହିବା କଥା, ଯଦି ପୁରୀ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥ ହେଲେ ଆମର ଜୀବନର ସ୍ପନ୍ଦନ, ଦୁର୍ବଳତା। କିନ୍ତୁ କେବଳ ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁନି, ଜଗନ୍ନାଥଙ୍କୁ ନେଇ ଏଇ ରହସ୍ୟ ଭରା ଶ୍ରୀକ୍ଷେତ୍ରରେ ଯେଉଁ ରହସ୍ୟ ଘଟଣା ଅତୀତରେ ଘଟିଯାଇଛି, ଯାହାର ସ୍ମୃତି ମଧ୍ୟ ମୁକସାକ୍ଷୀ ଭଳି ଏବେ ବି ରହିଛି, ସେଗୁଡ଼ିକୁ ଟିକେ ଯାଇ ବୁଲିକି ଟିକେ ଦେଖନ୍ତୁ। ଥରେ ଥରେ, ଗୋଟେ ଦିନ ସବୁ ଯାଇପାରିବେନି। ଯେମିତି ଆଗରୁ କହିଛି, ପିତ୍ତଳ ମାଠିଆ, ଦେଢ଼ଶୁର ଭାଇ ବୋଉ କୂଅ ଇତ୍ୟାଦି ଇତ୍ୟାଦି। ସେମିତି ଏଇ ବେଡ଼ି ହନୁମାନ ବା ଦରିଆ ମହାବୀର। ଆପଣ ପୁରୀ ଆସିଲେ ଗୋଟେ ଅଟୋବାଲାକୁ କୁହନ୍ତୁ, ଯାହାକୁ କୁହନ୍ତୁ, ଚକ୍ରତୀର୍ଥ ରୋଡ, ଚକ୍ରତୀର୍ଥ ରୋଡରେ ଏବେ ମଧ୍ୟ ବେଡ଼ି ହନୁମାନଙ୍କର ମନ୍ଦିର ଅଛି। ଠାକୁର ହନୁମାନ ପୂଜା ପାଉଛନ୍ତି। ଆପଣ ନିଜେ ଆଖିରେ ଦେଖିବେ ତାଙ୍କ ଗୋଡରେ ଗୋଟେ ବେଡ଼ି ବନ୍ଧା ଯାଇଛି। ଏଇଭଳି ଘଟଣା ବା ଏଇଭଳି ତାକୁ ଠାକୁରଙ୍କୁ ନେଇ ଏଇ ଯୋଉ କଥା ଉପକଥା ମାନ ରହିଛି, ଅନ୍ୟ କୋଉଠି ଆପଣ ଶୁଣିଛନ୍ତି? ବାରମ୍ବାର କହିଛି, ଆମ ଠାକୁର ହେଲେ ଜିଅନ୍ତା ଠାକୁର। ଶ୍ରୀକ୍ଷେତ୍ରଟା ହେଲା ତାଙ୍କର ପରିବାର। ଏମିତି ପରିବାର ତ ସାରା ଜଗତ, କିନ୍ତୁ ଜଗତ ତ ଖାଲି କହିଦେଲେ ହବନି। ମୁଁ କହିବି ମୋର ବ୍ୟକ୍ତିଗତ ପରିବାର ବୋଲି କିଛି ନାହିଁ, ମୁଁ ସାଧୁ ହୋଇସାରିଲିଣି, ସମଗ୍ର ସଂସାର ମୋର ପରିବାର, କିନ୍ତୁ ଯୋଉ ଘରେ ବସିଛି ଏନେ କରୁଛି, ଏଇଟା ତ ଫେରେ ମୋର ନିଜସ୍ୱ ଘର। ସେମିତି ଶ୍ରୀକ୍ଷେତ୍ର ହେଲା ଶ୍ରୀ ଜଗନ୍ନାଥଙ୍କର ନିଜ ପରିବାର, ଆମେ ହେଲୁ ତାଙ୍କ ପରିବାରର ଲୋକ। ତେଣୁ ଏଇ ପରିବାରର ରକ୍ଷଣାବେକ୍ଷଣ ମଧ୍ୟ ବୁଢ଼ା ବାପାର ଦାୟିତ୍ୱ। ତେଣୁ ଏଇ ସହରଟାକୁ ସୁରକ୍ଷିତ କରି ରଖିବା ପାଇଁ ଯେହେତୁ ଆମ ଠାକୁର ଜିଅନ୍ତା ଠାକୁର ବହୁ ବ୍ୟବସ୍ଥା କରିଛନ୍ତି, ତା ଭିତରେ ଏଇ ବେଡ଼ି ହନୁମାନଙ୍କର ଆଖ୍ୟାୟିକା ମଧ୍ୟ ଏକ ବ୍ୟବସ୍ଥା। ପୁଣି ଥରେ କହୁଛି, ଯଦି କେବେ ପୁରୀ ଆସୁଛନ୍ତି ବେଡ଼ି ହନୁମାନଙ୍କୁ ଦର୍ଶନ ନିଶ୍ଚୟ କରନ୍ତୁ। ବିଶେଷ କରି ବଙ୍ଗାଳୀ ଯାତ୍ରୀମାନେ ଯେଉଁମାନେ ପୁରୀ ପ୍ରତିଦିନ ଆସନ୍ତି, ସେମାନେ ଯେମିତି ଲଙ୍ଗୁଳି ବାବାଙ୍କ ଆଶ୍ରମ ଲୋକନାଥ ରୋଡ଼କୁ ଯାଇ ଦେଖନ୍ତି, ସିଦ୍ଧ ବକୁଳ ମଠକୁ ଯାଇ ଯେମିତି ଯେଉଁ ଚୈତନ୍ୟ ଦାନ୍ତକାଠି ପୋତିଥିଲେ, ଆଜି ସେ ଏଡ଼େ ଦ୍ରୁମ ହେଇଛି ତାକୁ ଦେଖନ୍ତି, ସେମିତି ବେଡ଼ି ହନୁମାନଙ୍କୁ ମଧ୍ୟ ଦେଖିବାକୁ ଯାଆନ୍ତି। ଭାବୁଛି ଆଜି ପାଇଁ ଏଇଟା ଏତିକିରେ ରଖିବି। ଆପଣମାନେ ଆସନ୍ତୁ, ବେଡ଼ି ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ଏଇ ରହସ୍ୟ ଭରା ଶ୍ରୀକ୍ଷେତ୍ରର ରହସ୍ୟମୟ ପରିବେଶ, ରହସ୍ୟମୟ ଇତିହାସକୁ ନିଜ ଭିତରେ ଆସ୍ୱାଦନା କରନ୍ତୁ। ରହିଲି, ନମସ୍କାର। ଆ ପର ଅଧ୍ୟାୟରେ ମୁଁ ଯେଉଁ ଆଗରୁ କହିଛି, ରହସ୍ୟଭରା ଶ୍ରୀକ୍ଷେତ୍ରର ସବୁଠାରୁ ରହସ୍ୟମୟ ଘଟଣା ହେଲା ଶ୍ରୀ ଜଗନ୍ନାଥ ମଧ୍ୟ ମୃତ୍ୟୁ ମୁଖରେ ପଡ଼ନ୍ତି। ମାନେ ଏଇ ଠାକୁର ସିଏ ବି ଆମ ଭଳିଆ ମରିଯାଉଛନ୍ତି, ଯେଉଁଟା ବିଶ୍ୱରେ କୋଉଠି ନାହିଁ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମୃତ୍ୟୁ, ସେ କମ୍ ରହସ୍ୟମୟ ନୁହଁ, ଅତ୍ୟନ୍ତ ରହସ୍ୟମୟ ପ୍ରକ୍ରିୟା ଭିତରେ ଶ୍ରୀ ଜଗନ୍ନାଥଙ୍କର ମୃତ୍ୟୁ ପର୍ବ ଅନୁଷ୍ଠିତ ହୋଇଥାଏ। ସେ ମଧ୍ୟ ଆମରି ଭଳି ମରନ୍ତି। ଆର ପରବର୍ତ୍ତୀ ଅଧ୍ୟାୟ ମୃତ୍ୟୁ ମୁହଁରେ ଶ୍ରୀ ଜଗନ୍ନାଥ। ରହିଲି, ନମସ୍କାର। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ସେୟାର ନିଶ୍ଚୟ କରିବେ। ସମସ୍ତେ ଆମର ଭାଇ ଭଉଣୀ ମାନେ ଶୁଣନ୍ତୁ, ଦେଖନ୍ତୁ। ଯେଉଁମାନେ ମୋର ଏ ଚ୍ୟାନେଲ ସହିତ ପରିଚିତ ନୁହନ୍ତି, ସେମାନଙ୍କୁ ପରିଚୟ କରିବାରେ ଆପଣ ସାହାଯ୍ୟ କରନ୍ତୁ। କିଛି ଦିନ ଆମେ ଶ୍ରୀକ୍ଷେତ୍ର ବିଷୟରେ ଜାଣିବା, ଜଗନ୍ନାଥଙ୍କ ବିଷୟରେ ଜାଣିବା। ଭଲ ଲାଗିଲେ ସବସ୍କ୍ରାଇବ କରିବେ, ହେଲେ ମୁଁ ଉତ୍ସାହିତ ହେବି। ମୁଁ ଯାହା ଜାଣିଛି ମୋର ଏଇ ଜୀବଦଶା ଭିତରେ ଆପଣମାନଙ୍କ ସହିତ ସେୟାର କରିବି, କହିବି। ଏଠି ଆଉ ଗୋଟେ ସୂଚନା, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମାନେ ଆଜି ହେଲା କେତେ ତାରିଖ? 4 ତାରିଖ। ବୁଧ, ଗୁରୁ, ଶୁକ୍ର, ଶନି, ରବି, 5, 6, 7, 8, 9, 10 ସୋମବାର। ଆଗାମୀ ସୋମବାର ଠାରୁ ନ୍ୟୁଜ୍ 7 ଚ୍ୟାନେଲ ନ୍ୟୁଜ୍ 7ରେ ପ୍ରତିଦିନ ସକାଳ 6:30ରୁ 7, ସକାଳ 6:30ରୁ 7 କଥାମୃତ କାର୍ଯ୍ୟକ୍ରମ। କଥାମୃତ କାର୍ଯ୍ୟକ୍ରମରେ ମୁଁ ନିଜେ ବାହାରିବି, କିଛି ଅମୃତମୟ କଥା ଆପଣମାନଙ୍କ ଆଗରେ ପରସି ଦେବି। 10 ତାରିଖରୁ ନ୍ୟୁଜ୍ 7 ଚ୍ୟାନେଲରେ ସକାଳୁ 6:30ରୁ 7, ସପ୍ତାହରେ 4 ଦିନ, ସୋମ, ମଙ୍ଗଳ, ବୁଧ, ଶୁକ୍ରବାର। ଏବଂ ଯେଉଁମାନେ ସକାଳେ ଟିଭିରେ ଦେଖି ନପାରିବେ, ବ୍ୟସ୍ତ ହେବାର କିଛି ନାହିଁ, ସେଇ ନ୍ୟୁଜ୍ 7ର ୟୁଟ୍ୟୁବ୍ ଚ୍ୟାନେଲରେ, ମୋର ଯେମିତି ଏଇଟା ୟୁଟ୍ୟୁବ୍ ଚ୍ୟାନେଲ, ନ୍ୟୁଜ୍ 7ର ବି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଯାହା କହିଥିବି ସେଇଟା ଲୋଡ୍ ହେଇଯିବ। ଆପଣ ସନ୍ଧ୍ୟା ପରଠୁ ଯେଉଁମାନେ ଟିଭିରେ ଦେଖିପାରୁନଥିବେ, ୟୁଟ୍ୟୁବରେ ରହିଗଲା, ଆପଣ ଯେତେବେଳେ ଚାହିଁବେ ଦେଖିପାରିବେ। କଥାମୃତ କାର୍ଯ୍ୟକ୍ରମ ଆଗାମୀ 10 ତାରିଖ ଠାରୁ ନ୍ୟୁଜ୍ 7ରେ। ଏଇଟା ଆପଣଙ୍କୁ ଜଣେଇଦେଲି, ଯାହାର ଖୁସି ହେବ ସେ ଦେଖିବ, ବାଧ୍ୟ ନୁହେଁ। ମୋର ଯେହେତୁ ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ ହେବ ମୋ ଦ୍ୱାରା, ମୁଁ ଆପଣଙ୍କୁ ଜଣେଇଦେଲି। ରହିଲି, ନମସ୍କାର।